ବାଲେଶ୍ୱରର ଅନ୍ୟତମ ଯୁବନେତା ବିକ୍ରମ ପଣ୍ଡାଙ୍କ ସହଯୋଗୀ ଓ ସମର୍ଥକଙ୍କୁ ନେଇ ଏକ ବୁଥସ୍ତରୀୟ ସମ୍ମିଳନୀ ସ୍ଥାନୀୟ ଫାଣ୍ଟାସି ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପଣ୍ଡା ଏଥିରେ ଉପସ୍ଥିତ ରହି ବାଲେଶ୍ୱରର ବିକାଶଧାରାର ମନ୍ଥରଗତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। 24 ବର୍ଷ ଧରି ଚାଲିଥିବା ଏକକ ସରକାରଙ୍କ ବିକାଶ କେବଳ ପ୍ରଚାରରେ ସୀମିତ ରହିଥିବା ସେ ଆରୋପ କରିଥିଲେ। ବିଶେଷକରି ସମସ୍ୟାବହୁଳ ବାଲେଶ୍ୱର ପୌରାଞ୍ଚଳ ସମେତ ସଦର ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟ ହୋଇନପାରିବା, ବିଭିନ୍ନ ସରକାରୀ ଯୋଜନା ଅର୍ଥ ବାଟମାରଣା, ଯୋଗ୍ୟ ହିତାଧିକାରୀ ଚୟନରେ ଅନିୟମିତତା ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଣୁ ଆସନ୍ତା 2024 ସାଧାରଣ ନିର୍ବାଚନରେ ଜନସମସ୍ୟାକୁ ନେଇ ସେ ନିର୍ବାଚନ ଲଢ଼ିବେ ବୋଲି ଶ୍ରୀ ପଣ୍ଡା ଘୋଷଣା କରିଛନ୍ତି। ଦଳୀୟ ଟିକେଟରେ ହେଉ କିମ୍ବା ସ୍ୱାଧୀନ ଭାବେ ସେ ଏହି ନିର୍ବାଚନରେ ନିଶ୍ଚିତ ପ୍ରତିଦ୍ୱନ୍ଦ୍ୱିତା ସହ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଉଦ୍ୟମ ଜାରି ରଖିବେ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ପୌରାଞ୍ଚଳର 1ରୁ 15 ନମ୍ବର ୱାର୍ଡର ସମର୍ଥକ ଓ ସହଯୋଗୀଙ୍କୁ ନେଇ ବୁଥସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଆୟୋଜିତ ହୋଇଥିବା ବେଳେ ଆଗାମୀ ଦିନରେ 16ରୁ 31 ନମ୍ବର ୱାର୍ଡ ସମେତ ସମଗ୍ର ସଦର ନିର୍ବାଚନ ମଣ୍ଡଳୀରେ ଏହି ସାଂଗଠନିକ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ବିଭିନ୍ନ ନେତା ନିର୍ବାଚିତ ହେଲା ପରେ ଭୋଟ ନେଇ ଚୁପଚାପ ବସିଛନ୍ତି, ବାଲେଶ୍ୱର ବିକାଶ ପାଇଁ କାମ କରିନାହାନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିରେ ରାସ୍ତାଘାଟ, ପରିମଳ ବ୍ୟବସ୍ଥା, ଆଲୋକ, ବେକାରୀ ସବୁ 1 ନମ୍ବରରେ ଅଛି। ତେଣୁ ତାକୁ ଆଖି ଆଗରେ ରଖି ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଏକଜୁଟ କରିଛୁ ଯେ ଚାଲନ୍ତୁ ବାଲେଶ୍ୱର ମ୍ୟୁନିସିପାଲିଟିର ବିକାଶ ପାଇଁ ଲଢ଼ିବା, ଏବଂ 2024 ଯେଉଁ ସାଧାରଣ ନିର୍ବାଚନ ଅଛି, ଏ ନିର୍ବାଚନରେ ସମସ୍ତଙ୍କ ଭଲ ପାଇବା ମିଳିବ, ଆମେ ନିର୍ବାଚନ ଲଢ଼ିବା ପାଇଁ ରାଜି ଅଛୁ। ବାଲେଶ୍ୱରର ବିକାଶ ପାଇଁ, ବାଲେଶ୍ୱର ସହରର ଉନ୍ନତି ପାଇଁ, ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସାର୍ବାଙ୍ଗୀନ ବିକାଶ ପାଇଁ ସମସ୍ତଙ୍କ ସାଥିରେ ନେଇ ଆମେ ନିର୍ବାଚନ ଲଢ଼ିବା ପାଇଁ ସ୍ଥିରୀକୃତ କରିଛୁ। ଆମେ ନିର୍ବାଚନ ଲଢ଼ିବା ସମୟ କହିବୁ ବାଲେଶ୍ୱର, ମୁଁ ବର୍ତ୍ତମାନ ବାଲେଶ୍ୱର ବିକାଶ ଲୋକଙ୍କ ସାଙ୍ଗରେ ଅଛି, ବାଲେଶ୍ୱର ଲୋକ ଯେଉଁଠୁ କହିବେ ସେଇଠୁ ଲଢ଼ିବେ। ମୁଁ କହିଲି ବାଲେଶ୍ୱର ସହରର ବିକାଶ ପାଇଁ କାମ କରୁଛୁ, ବାଲେଶ୍ୱର ଲୋକ ଯେଉଁଠୁ କହିବେ ସେଇଠୁ ଲଢ଼ିବା ଅଛି, କଂଗ୍ରେସ ଦଳ ଅଛି। ମୁଁ ଆପଣଙ୍କୁ କହିଲି ସମୟ କହିବ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟକାମ ମହାନ୍ତି, ଚନ୍ଦ୍ରଶେଖର ହୋତା, ଆଲୋକ କୁମାର ଦାସ, ବିବେକାନନ୍ଦ ମହାନ୍ତି, ଜ୍ଞାନେନ୍ଦ୍ର ମହାନ୍ତି, ସାହିବା ଅଖ୍ତର, ଚିତ୍ତରଞ୍ଜନ ନାୟକ, ମନୋହର ହୋସେନ, ହୃତିକ ନାୟକ ପ୍ରମୁଖ ସହଯୋଗୀମାନେ ଏଥିରେ ଉପସ୍ଥିତ ଥିଲେ। ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ବ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚ୍ଡିପିଇ ପାଇପ୍ ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମ୍କେ ବ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ୍, ରାମଦାସପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ, ଗୋଡ଼ିସାହି, କଟକ ଡିଷ୍ଟ୍ରିକ୍ଟ। PIN 754006। କଲ୍ କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।